ବର୍ତ୍ତମାନ ବଡ଼ ଖବର ଯାହାକି ସୁନା ପ୍ରେମୀଙ୍କ ପାଇଁ ଆସୁଛି ବଡ଼ ଖୁସି ଖବର। ପୁଣି ତଳକୁ ଖସୁଛି ସୁନାର ମୂଲ୍ୟ, କମି କମି ଯାଉଛି ଗୋଲ୍ଡ ରେଟ୍। ସପ୍ତାହକରେ କେତେ କମିଲାଣି ସୁନାର ଦର ଜାଣନ୍ତୁ ଏବେର ମୂଲ୍ୟ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ବର୍ତ୍ତମାନ ଧୀରେ ଧୀରେ ଶସ୍ତା ହେଉଛି ସୁନା। ଅଗଷ୍ଟ ମାସରୁ ସୁନା ମୂଲ୍ୟ ବଢ଼ୁଥିବା ବେଳେ ଏବେ ଏଥିରେ ବ୍ରେକ୍ ଲାଗିଛି। କିଛି ଦିନ ତଳେ ସୁନା ମୂଲ୍ୟ ଅଲ୍ ଟାଇମ୍ ହାଇରେ ପହଞ୍ଚିଥିଲା, କିନ୍ତୁ ବର୍ତ୍ତମାନ ଏଥିରେ ସୁଧାର ଆସିଛି। ଧୀରେ ଧୀରେ ତଳକୁ ଖସୁଛି ସୁନା ଦର। ସୁନା ଉପରେ କଷ୍ଟମ୍ ଡ୍ୟୁଟିରେ ରିହାତି ପାଇଁ ଘୋଷଣା ପରେ ସୁନାର ମୂଲ୍ୟ ନିମ୍ନଗାମୀ ହେଉଛି। ତେବେ ମାତ୍ର ଏକ ସପ୍ତାହ ମଧ୍ୟରେ ସୁନା ଦର ଅନେକ ହ୍ରାସ ପାଉଛି, ସୁନା ସହିତ ରୂପା ଦାମରେ ମଧ୍ୟ ହ୍ରାସ ରେକର୍ଡ କରାଯାଇଛି। ଏମ୍ସେକ୍ସରେ ସୁନାର ମୂଲ୍ୟ ସମସ୍ତଙ୍କୁ ଚକିତ କରିଛି। ଗତ ନଭେମ୍ବର 11 ତାରିଖରେ ସୁନା ମୂଲ୍ୟ 75,351 ରହିଥିଲା, ତେବେ ଡିସେମ୍ବର 5 ତାରିଖ ସୁଦ୍ଧା ଏକ୍ସପାଇରି ରହିଥିବା 10 ଗ୍ରାମର ସୁନା ମୂଲ୍ୟ 75,351 ପହଞ୍ଚିଥିଲା। ତେବେ ସପ୍ତାହ ଶେଷରେ ଯାହାକି ନଭେମ୍ବର 15 ସୁଦ୍ଧା 10 ଗ୍ରାମ ସୁନାର ମୂଲ୍ୟ 73,946 ପହଞ୍ଚିଛି। ଗୋଟିଏ ସପ୍ତାହରେ ସୁନାର ମୂଲ୍ୟ ପ୍ରାୟ 10 ଗ୍ରାମ ପିଛା 1,405 ହ୍ରାସ ପାଉଛି। କେବଳ ସୁନା ନୁହେଁ, ରୂପା ଦାମରେ ମଧ୍ୟ ଏହି ସପ୍ତାହରେ ହ୍ରାସ ରେକର୍ଡ କରାଯାଇଛି। ନଭେମ୍ବର 11 MCX 1 କିଗ୍ରା ରୂପାର ମୂଲ୍ୟ 99,182 ପହଞ୍ଚିଛି। ତେବେ କିନ୍ତୁ ସପ୍ତାହ ଶେଷ ବ୍ୟବସାୟ ଦିନ ସୁଦ୍ଧା ଏହି ମୂଲ୍ୟ ପ୍ରତି କିଲୋ 88,421 ପହଞ୍ଚିଛି। ତେବେ ଏହି ସପ୍ତାହରେ ରୂପାର ମୂଲ୍ୟ କିଲୋ ପିଛା 761 ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜ ସହିତ ସୁନା ମୂଲ୍ୟରେ ଏକ ବଡ଼ ହ୍ରାସ ଘରୋଇ ବଜାରରେ ମଧ୍ୟ ଦେଖିବାକୁ ମିଳିଛି। ଇଣ୍ଡିଆନ୍ ବୁଲିୟନ୍ ଜୁଏଲର୍ସ ଆସୋସିଏସନ୍ IBJ ୱେବସାଇଟ୍ ଅନୁଯାୟୀ ନଭେମ୍ବର 14 10 ଗ୍ରାମ 24 କ୍ୟାରେଟ୍ ସୁନା ମୂଲ୍ୟ 73,740 ଖସି ଆସିଛି, ଯାହା 3 ବର୍ଷ ମଧ୍ୟରେ ସବୁଠାରୁ ଖରାପ ସପ୍ତାହ ବୋଲି ପ୍ରମାଣିତ ହୋଇଛି। ତେବେ ନଭେମ୍ବର 8 ଏହା 10 ଗ୍ରାମ ପିଛା 77,382 ହୋଇଥିଲା, ଅର୍ଥାତ୍ ଏଠାରେ ମଧ୍ୟ 10 ଗ୍ରାମ ପିଛା 3,642 ଶସ୍ତା ହୋଇଛି। ତେବେ ନଭେମ୍ବର 15 ଶୁକ୍ରବାର ଦିନ ଏଥିରେ ସାମାନ୍ୟ ବୃଦ୍ଧି ଘଟିଥିଲା। ଯଦି ଆମେ ଘରୋଇ ବଜାରରେ ଅନ୍ୟ ଗୁଣାତ୍ମକ ସୁନା ମୂଲ୍ୟକୁ ଦେଖିବା, ତେବେ 22 କ୍ୟାରେଟ୍ ସୁନା 71,970 ଯାହାକି 10 ଗ୍ରାମକୁ ରହିଥିବା ବେଳେ 20 କ୍ୟାରେଟ୍ ସୁନା 65,630 10 ଗ୍ରାମକୁ ଏବଂ 8 କ୍ୟାରେଟ୍ ସୁନା 69,730 10 ଗ୍ରାମରେ ଆସିଛି।